ହାଏ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଏଠି ଚିଲି କୋବି ଆମେ କରୁଛୁ, ଦେଖିବା ଆସ। ଚିଲି କୋବି ପାଇଁ ପ୍ରସ୍ତୁତ ହେଇଛି। ସବୁ କଟାକଟି କରିକି ଏଠି ଥୁଆଥୁଇ କରିଦେଇକିରି କୋବି ଛାଣି ଦେଇଛୁ। କୋବି ଛଣା ସରିଲା ପରେ ଏଠି ପିଆଜ, କ୍ୟାପ୍ସିକମ୍, ରସୁଣ ସବୁ ଇଏ ହେଉଛି। ଆମର ଚାଲିଛି ଚିଲି କୋବି ପ୍ରସ୍ତୁତି। ଚିଲି କୋବିଟା କେମିତି ଲୁକ୍ଟା ଦେଖାହେଉଛି ଦେଖନ୍ତୁ। ପିଆଜ ଆଉ ଇଏର କ୍ୟାପ୍ସିକମ୍ର, ଟମାଟୋ ସସ୍, ଚିଲି ସସ୍, ସବୁ ସୋୟା ସସ୍ ସବୁ ପଡ଼ିଲା। ମସଲା ଟିକେ ପଡ଼ିଲା, ଲୁଣ ସବୁ ପକାଇକି ଆମେ ଏଠି ଇଏ କଲୁ। ଆପଣ ଭାବୁଛନ୍ତି କି ଏତେ ଚିଲି କୋବି କ'ଣ ହେଉଛି, ଇଏ ତ ତିନି ଜଣ, ଏତେ କ'ଣ? ନାଇଁ ନାଇଁ, ଆମେ ଏକୁଟିଆ ଖାଇବୁ ନା, ଆମେ ସମସ୍ତେ ମିଶିକିରି କରୁଛୁ, ସମସ୍ତେ ମିଶିକି ଖାଇବୁ। ମୋ ପୁଅ ଆସିକି ମୋତେ ପଚାରୁଛି, ଖାଲି ଚିଲି କୋବି ଖାଇବ ନା କ'ଣ? ମୁଁ କହିଲି, ନାଇଁ ନାଇଁ, ରୁଟି ହେଇଛି ନା, ରୁଟି ଚିଲି କୋବି ସମସ୍ତେ ମିଶିକି ଖାଇବେ। ଏଠି ରୁଟି ଆଉ ଚିଲି କୋବି ସମସ୍ତେ ମିଶିକି ଖାଇବୁ ଆମେ। କେମିତି କଷିଲା ସମୟରେ କେମିତି ଲୁକ୍ଟା କେତେ ସୁନ୍ଦର ଦେଖାହେଉଛି। ଏଗୁଡ଼ା ଦେଖିଲେ ଭାରି ବଢ଼ିଆ ଲାଗେ। ଗୋଟେ ଜାଗାରେ ଜାଗା ହେଲାନି, ସେଥିପାଇଁ ଦୁଇଟା ଜାଗା କରିଦେଲି। ଦୁଇଟା ଜାଗା କରିକିରି ଅଧା ଅଧା ଏପଟେ ସେପଟେ କରି ଅଧା ଅଧା ହେଇକି କରିଦେବା। ଆଉ ଗୋଟେ ଜାଗାରେ ଘାଣ୍ଟିବା ପାଇଁ ସୁବିଧା ହେବନି ନା, ଗୋଳିବା ପାଇଁ, ସେଥିପାଇଁ ଦୁଇଟା ଜାଗାରେ ହେଲା। ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି। ହେଇସାରିଲା ପରେ ଆମେ ସମସ୍ତେ ମିଶିକିରି ଇଏ କରିବୁ। ଏଠି ଆସିକି କହୁଛନ୍ତି ଆମକୁ ତାଚଲି କରି, କ'ଣ ଚିଲି କୋବି ଗୋଟେ ରୋଷେଇ ହେଉଛି? ଗୋଟେ ଖୁସିରେ କରିଦେଲୁ ଆଉ ଚିଲି କୋବି। ଆଉ ଦେଖନ୍ତୁ ଚିଲି କୋବିର ଲୁକ୍ଟା କେତେ ସୁନ୍ଦର ଦେଖାଯାଉଛି।